ବିଜେଡିର ରୁଦ୍ର ମହାରଥୀ ନା ବିଜେପିର ଆଶ୍ରିତ ପଟ୍ଟନାୟକ ନା କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ, କିଏ ହେବେ ପିପିଲିର ପରବର୍ତ୍ତୀ ବିଧାୟକ? ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ, ଆଜି ଭୋଟ ଦେଇଛି ପିପିଲି। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟିଂ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଧ୍ୟ ଦେଇଥିଲେ ଭୋଟ। ପିପିଲିର ଜନତା ସାମିଲ ହୋଇଥିଲେ ଏହି ନିର୍ବାଚନୀ ପ୍ରକ୍ରିୟାରେ। ପିପିଲି ଓ ଡେଲାଙ୍ଗ ବ୍ଲକର 348 ବୁଥରେ ମତଦାନ ହୋଇଥିଲା। 2 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ ଭୋଟିଂ ପ୍ରକ୍ରିୟାରେ। ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ତିଆରି ହୋଇଥିଲା 20ଟି ଆଦର୍ଶ ବୁଥ। ଭୋଟର ଟର୍ନ ଆଉଟ୍ ଯେଉଁଟାକି ଆମେ ଲାଷ୍ଟ ଦେଇଥିଲୁ 3ଟା ବେଳେ 59.72% ଥିଲା, ଏବେ 5ଟା ବେଳେ ସେଇଟା 68.4% ହୋଇଯାଇଛି। ସବୁ ଆରେଞ୍ଜମେଣ୍ଟ ଯେଉଁଟା କରାହେଇଥିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟର ପାଇଁ ସେ କଣ୍ଟିନ୍ୟୁ କରିଛି। 20ଟା ମଡ଼େଲ ବୁଥ୍ ହୋଇଥିଲା ଆଉ ଯେମିତି କୋଭିଡ଼ରେ ଯେତେ ପ୍ରୋଟୋକଲ୍ ଗୁଡ଼ାକ ଅଛି ସେଇଟା ଫଲୋ ହୋଇକି ଭୋଟିଂ କରିଥିଲା। ଆଜି ସକାଳୁ ଯେତେବେଳେ ବିଭିନ୍ନ ପୋଲିଂ ବୁଥରେ ଭୋଟିଂ ଆରମ୍ଭ ହୋଇଥିଲା ସେତେବେଳେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ଜନତା। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ କରୋନାରେ ମୃତ୍ୟୁ ପରେ ଏହି ଉପନିର୍ବାଚନ ହେଉଛି। 2-2 ଥର ନିର୍ବାଚନ ସ୍ଥଗିତ ରହିବା ପରେ ଶେଷରେ ଭୋଟିଂ ହୋଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଓ କରୋନା ସଂକ୍ରମଣ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଅପରିବର୍ତ୍ତିତ ରଖି କେବଳ କଂଗ୍ରେସକୁ ନୂଆ ପ୍ରାର୍ଥୀ ଦେବା ପାଇଁ ସୁଯୋଗ ମିଳିଥିଲା। ତେଣୁ ଏବେ ବିଜେଡିର ରୁଦ୍ର ମହାରଥୀ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହ କଂଗ୍ରେସରୁ ଲଢ଼େଇ କରୁଛନ୍ତି ବିଶ୍ୱକେଶନ ହରିଚନ୍ଦନ। ବିକାଶ ତ ହେଇଛି, ସବୁଠି ତ ବିକାଶ ସମ୍ପୂର୍ଣ୍ଣ ଭାବେ ହେଇପାରିବ ନାହିଁ ନା, ବିକାଶ ଚାଲିଛି ଆଗକୁ ହବ। ପ୍ରାର୍ଥୀ ଦେଖି ଭୋଟ ଦଉଛନ୍ତି ନା ଦଳ ମ୍ୟାଟର କରେ ବୋଲି ଆପଣ ଭାବୁଛନ୍ତି ଭୋଟ? ନା ନାଇଁ, ଉଚିତ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦିଆ। ନାଇଁ, ଏଥର ଭଲ ଲାଇନ କରିକି ଛାଡୁଛନ୍ତି। ଆଶା କ'ଣ କରିବେ, ଯିଏ ଜିତିବ ତାଠୁ କ'ଣ ଆଶା କରିବେ? କହିପାରିବୁନୁ। ଗାଁର କିଛି ଉନ୍ନତି ହଉ କ'ଣ ହଉ, ଆଶା ଉନ୍ନତି ହବା ପାଇଁ ଚାହୁଁଛୁ। ସେପଟେ ପିପିଲିରେ ଅର୍ଗସ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଖବର ପ୍ରସାରଣ ବେଳେ ଅର୍ଗସ ପ୍ରତିନିଧିଙ୍କ ବୁମ୍ କ୍ୟାମେରା ଛଡ଼ାଇ ନେଲେ। ପିପିଲି ଉପନିର୍ବାଚନ ବେଳେ ଟଙ୍କା ବଣ୍ଟା ଖବର ଦେଖାଇବାରୁ ପୋଲିସ ଉପସ୍ଥିତିରେ ଗୁଣ୍ଡାଗର୍ଦ୍ଦି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ବେଳେ ଦେଖଣାହାରୀ ସାଜିଥିଲା ପୋଲିସ। ଏସ୍ପି କହିଛନ୍ତି ଘଟଣାର ତଦନ୍ତ ହେବ ଏବଂ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାର ଇନକ୍ୱାରି ଚାଲିଛି, ଲିଗାଲ ଆକ୍ସନ ଆଜ୍ ପର୍ ଲ ଇଜ୍ ଏସ୍ୟୋର୍ଡ। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି ଏ ଜିନିଷରେ ଯେଉଁ ଘଟଣାକ୍ରମ ବାହାରିବ, ଯେଉଁ ଅନୁସନ୍ଧାନ ହେବ, ଯେଉଁ ଇନଭେଷ୍ଟିଗେସନ୍ ହେବ, ଏବେ ଜଷ୍ଟ ହେଇଛି, ଲେଟ୍ ଲ ଟେକ୍ ଇଟ୍ସ ଓନ୍ କୋର୍ସ, ଲେଟ୍ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଏବେ ଆଜି ଇଲେକ୍ସନ୍ ଚାଲିଛି, ଗୋଟେ ଅଫିସର ନିଯୁକ୍ତ କରାହେଇଛି, IAC ସେଠି ଅଛନ୍ତି, ଆପଣ ନିଜେ ଦେଖିଛନ୍ତି। କିଛି ଟାଇମ୍ରେ ଯେଉଁ ଘଟଣାକ୍ରମ ବାହାରିବ ତାର 100% ଆଜ୍ ପର୍ ଲ ଆକ୍ସନ୍ ହେବ। ମୁଁ ତାକୁ ଭେରିଫାଏ କରୁଛି। ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। ଜଣାପଡ଼ିବ କିଏ ପିନ୍ଧିବ ପିପିଲି ମୁକୁଟ। ପିପିଲିରୁ କାଳୁଚରଣ ଦୁର୍ଗାମାଧବ ରୋଶନଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।